ଭାରତୀୟ ସେନା ଯବାନଙ୍କ ସାହସିକ କାର୍ଯ୍ୟ ନିଜ ଜୀବନକୁ ବିପଦରେ ପକାଇ 30 ଜଣ ସାଧାରଣ ନାଗରିକଙ୍କ ଜୀବନ ବଞ୍ଚାଇଲେ ଭାରତୀୟ ସେନାର ଯବାନ। ଜମ୍ମୁ କାଶ୍ମୀରର ଚୌକିବଲ ଟଙ୍ଗଧର ରାସ୍ତାରେ ପାହାଡ଼ରୁ ବଡ଼ ବଡ଼ ବରଫ ଅତଡ଼ା ଖସିବା ଫଳରେ ସେଠାରେ ଫସିଯାଇଥିଲେ ସ୍ଥାନୀୟ ନାଗରିକ। ଖୁନିନାଲା ଭାବରେ ପରିଚିତ ଏକ ସ୍ଥାନରେ 30 ଜଣ ଫସିଥିବା ବେଳେ ଉଦ୍ଧାର ପାଇବାର କୌଣସି ଉପାୟ ନଥିଲା। ମାତ୍ର ଏହି ଖବର ନିକଟସ୍ଥ ସେନା ଶିବିରରେ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ସେନା ଯବାନ। ଆର୍ମି ଯବାନଙ୍କ ଏକ ଉଦ୍ଧାରକାରୀ ଟିମ୍ ସହିତ ଜେନେରାଲ ରିଜର୍ଭ ଇଞ୍ଜିନିୟର ଫୋର୍ସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାରୁ ରକ୍ଷା ପାଇଥିଲା 30 ଅମୂଲ୍ୟ ଜୀବନ। ସେମାନଙ୍କୁ ଉଦ୍ଧାର କରିବା ସହିତ ସେନା ତରଫରୁ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ପରେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରାୟ 6 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ।